କଣ୍ଢେଇ ଭାଉଜଙ୍କୁ କେମିତି ପେଲିଲି ଚାଲନ୍ତୁ ଶୁଣିବେ। କଣ୍ଢେଇ ଭାଉଜ ପୁରା ନଂଘା ମାଲ। ତାଙ୍କୁ ଦେଖିଲା ମାନେ ମୁଁ କ'ଣ ଗୋଟେ ବୁଢ଼ା ଲୋକଟେ ଦେଖିଲେ ବି ତା ବାଣ୍ଡ ପୁରା ପଟକିନା ଠିଆ ହେଇଯିବ। କଣ୍ଢେଇ ଭାଉଜଙ୍କୁ ସମସ୍ତେ ଘେହିବାକୁ ଇଚ୍ଛା କରନ୍ତି, କିନ୍ତୁ କେହି ଘେହି ପାରନ୍ତିନି। ଗୋଟେ ଦିନ ଭାଇ ନଥିଲେ। ମୁଁ କଣ୍ଢେଇ ଭାଉଜଙ୍କ ଘରକୁ ଗଲା ବେଳକୁ କଣ୍ଢେଇ ଭାଉଜ ଗାଧୋଉଥାନ୍ତି। କଣ୍ଢେଇ ଭାଉଜ କବାଟଟା ଖୋଲା ରଖି ଗାଧୋଉଥାନ୍ତି, କେହି ତ ତାଙ୍କ ଘରେ ନାହାନ୍ତି। ମୁଁ ସେଇ ଟାଇମରେ କଣ୍ଢେଇ ଭାଉଜଙ୍କ ବାଥରୁମ୍ ପାଖକୁ ଯାଇ ଲୁଚି ଲୁଚି କବାଟ ଫାଙ୍କରେ କଣ୍ଢେଇ ଭାଉଜଙ୍କର ଲଙ୍ଗଳା ଦେହକୁ ପୁରା ଦେଖିଲି। ଦେଖି ମୋ ବାଣ୍ଡ ପୁରା ଇଆଡ଼େ ଠିଆ ହେଇଗଲାଣି। ମୁଁ କଣ୍ଢେଇ ଭାଉଜଙ୍କ ଦୁଧ ଆଉ ବିଆକୁ ଘଷା ଦେଖି ମୁଁ ପୁରା ହଲେଇବାରେ ଲାଗିଲି। ଏମିତି ବହୁତ ସମୟ ହଲେଇ ହଲେଇ ମୋ ବାଣ୍ଡରୁ ବୀଜ ବାହାରିଗଲା। ମୋ ବୀଜ ବାହାରିଲା ବେଳକୁ ମୁଁ ଏମିତି କ'ଣ ଟିକେ ହେବି, କଣ୍ଢେଇ ଭାଉଜଙ୍କ ନଜର ପଡ଼ିଗଲା ମୋ ଉପରେ। କଣ୍ଢେଇ ଭାଉଜ ସିଆଡ଼ୁ ଲୁଗା ଘୋଡ଼େଇ ହେଇକି ପଳେଇ ଆସିଲେ। କହିଲେ, ତମେ ଏଠି କ'ଣ କରୁଛ? ମୁଁ କହିଲି, ନାଇଁ ଭାଉଜ, ଆସିଥିଲି ଟିକେ। ମୁଁ କହିଲି, ଭାଇ ତ ନାହାନ୍ତି, ତମେ କ'ଣ କରୁଛ? ସେଇଥିପାଇଁ କଥା ହେବାକୁ ଆସିଥିଲି। ଭାଉଜ କହିଲେ, କଥା ହେବାକୁ ଆସିଥିଲ? ମୋତେ ଡାକିଲନି, ମୁଁ ତ ଯାଇଥାନ୍ତି। ମୁଁ ବାଥରୁମ୍ରେ ଥିଲି। ତମେ ଏଠି କ'ଣ କରୁଛ? ମୁଁ କହିଲି, ଭାଉଜ ତମେ ଆସ, ମୁଁ ସୋଫା ଉପରେ ବସିଛି। ମୁଁ ସୋଫା ଉପରେ ଯାଇ ବସିଲି। ଭାଉଜ କିଛି ସମୟ ପରେ ପୁଣି ବେଡ଼ରୁମ୍କୁ ଚାଲିଗଲେ ଡ୍ରେସ୍ ଭଲକିରି ପିନ୍ଧିକି ଆସିବେ ବୋଲି। ମୁଁ ସେଇ ଟାଇମରେ ଭାଉଜ ବେଡ଼ରୁମ୍କୁ ଯାଇଥାନ୍ତି। ମୁଁ ସୋଫାରୁ ଉଠି ପୁଣି ଆସିଲା ବେଳକୁ ଭାଉଜଙ୍କ ଡ୍ରେସ୍ ଚେଞ୍ଜ କରିବା ଟାଇମରେ ତାଙ୍କ ବିଆରେ ଯେଉଁ ମେଞ୍ଚା ମେଞ୍ଚା ବାଳ, ପୁଣି ଦେଖି ମୋ ବାଣ୍ଡ ପୁରା ଠିଆ ହେଇଗଲା। ମୁଁ ଆଉ ସମ୍ଭାଳି ନ ପାରି ଭାଉଜଙ୍କ ବେଡ଼ରୁମ୍ ଭିତରକୁ ବସିକିନା ଭାଉଜଙ୍କୁ ପୁରା କୁଣ୍ଢେଇ ଧରିଲି। ଭାଉଜ ମୋତେ କହୁଥାନ୍ତି, ଏଇ ତମେ କ'ଣ କରୁଛ? ଏଗୁରା ଭଲ କଥା ନୁହେଁ। ମୁଁ ତମ ଭାଇଙ୍କି କହିଦେବି। ଛାଡ଼ ମୋତେ ଏମିତି କହିଲେ। ମୁଁ କହିଲି, ନାଇଁ ଭାଉଜ, ମୁଁ ପୁରା କେବେଠାରୁ ପୁରା ଭୋକିଲା ହେଇଅଛି। ତମକୁ ଦେଖିଲା ଦିନଠାରୁ ମୁଁ ତମକୁ ଘେହିବାକୁ ବହୁତ ଇଚ୍ଛା କରିଥିଲି। ଏମିତି କହିବାରୁ ଭାଉଜ କହିଲେ, ଏସବୁ ଭଲ କଥା ନୁହେଁ। ମୁଁ ତମ ଭାଉଜ ହେବି। ତମେ କାହିଁ ଏମିତି ସବୁ ହେଉଛ? ତମେ ଛୋଟ ପିଲା, ତମେ ଯାଅ ଭାରି। ଏମିତି କହିବାରୁ ମୁଁ ଆଉ ଭାଉଜଙ୍କୁ ଛାଡ଼ୁ ନଥାଏ। ଭାଉଜଙ୍କୁ କୁଣ୍ଢେଇକି ଯେଉଁ ଧରିଥିଲେ ତାଙ୍କ ଦୁଧ ପାଖକୁ ହାତ ନେଇ ପୁରା ଚିପିବାକୁ ଲାଗିଲି। ଭାଉଜଙ୍କ ଦୁଧ ଚିପୁଥାଏ। ଭାଉଜ ଛାଡ଼ିଦିଅ ମୋତେ, ଛାଡ଼ିଦିଅ ମୋତେ, ଏମିତି ହେଉଥାନ୍ତି। ଭାଉଜଙ୍କ ଦୁଧକୁ ଚିପି ଚିପି ତାଙ୍କ ବେକକୁ ସଲେଇବାକୁ ମୁଁ ଲାଗିଲି। ଭାଉଜ ଧୀରେ ଧୀରେ ସଲେଇ ମୋତେ ସେ କୁଣ୍ଢେଇ ପକାଇ ଧରିଲେ। ତାପରେ ସେତେବେଳକୁ ଭାଉଜ ହିଟ୍ରେ ଆସିଯାଇଥାନ୍ତି। ଭାଉଜ ମୋତେ କୁଣ୍ଢେଇ ମୋ ଓଠକୁ ପୁରା କାମୁଡ଼ି ପକାଇଲେ। ମୁଁ ଏମିତି ଭାଉଜଙ୍କୁ ସଲାସଲି ଅଧଘଣ୍ଟା ପାଖାପାଖି କଲି। ଭାଉଜ ସେଇଠୁ କହିଲେ, ତମେ ମୋତେ ଏମିତି କାହିଁ କଲ ହଠାତ୍ କିନା? ମୁଁ କହିଲି, ଭାଉଜ ତମକୁ କେବେଠାରୁ ମୁଁ ପେଲିବି ବୋଲି ମୋର ଭାରି ଇଚ୍ଛା ଥିଲା। ମୁଁ କେମିତି ପେଲିବି ଭାବୁଥିଲି। ହଠାତ୍ ଆସିଲା ବେଳକୁ ତମ ଗାଧୁଆ ଦେଖି ମୋ ବାଣ୍ଡ ଠିଆ ହେଇଗଲା। ମୁଁ ତମ ବାଥରୁମ୍ ଆଗରେ ପୁରା ହଲେଇ ସାରିଥିଲି। ତାପରେ ପୁଣି ତମେ ଯେତେବେଳେ ବେଡ଼ରୁମ୍କୁ ଆସି ଲୁଗା ଡ୍ରେସ୍ ଚେଞ୍ଜ କଲ, ମୁଁ ସେତିକିବେଳେ ତମ ଦୁଧକୁ ଦେଖି ଆଉ ମେଞ୍ଚା ମେଞ୍ଚା ବିଆର ବାଳକୁ ଦେଖି ମୋ ବାଣ୍ଡ ପୁରା ଠିଆ ହେଇଗଲା। ମୁଁ ସେଇଥିପାଇଁ ତୁମକୁ ଜବରଦସ୍ତି ଆସି ମାଡ଼ି ବସିଲି। ତାପରେ ଭାଉଜ କହିଲେ, ହଉ, ତମର ଏତେ ଦିନର ସ୍ୱପ୍ନ ଆଜି ସତ ହେବ। ତମେ ମୋତେ କେମିତି ଘେହିବ କହିଲ ଟିକେ? ମୁଁ ଭାଉଜଙ୍କୁ କହିଲି, ଭାଉଜ କହିବି କ'ଣ? ମୁଁ ତମକୁ ଘେହିକି ପୁରା ଦେଖେଇବି। ଭାଉଜଙ୍କୁ ମୁଁ ପୁରା ଚୁଚୁମା କରି ପୁରା ହିଟ୍ କରିଦେଲି। ଭାଉଜଙ୍କ ଗୋଡ଼ ଦିଟାକୁ ଟେକି ମୁଁ ଭାଉଜଙ୍କ ବିଆରେ ପୁରା ବାଣ୍ଡ ପୁରେଇ ଖଚ୍ ଖଚ୍ କରି ପେଲି ଚାଲିଲି। ଭାଉଜଙ୍କୁ ମଜା ଲାଗୁଥାଏ। ଭାଉଜ
ଉଃ ଆ ଉଃ ଉଃ ଆ ବଢ଼ିଆ ଲାଗୁଛି ଉଃ ଆ ଏମିତି ହେଉଥାନ୍ତି ମୋ ଭାଉଜଙ୍କୁ ସେମିତି ଗେହି ଚାଲିଲେ ଗୋଡ଼ ଟେକି ଦେଇଥିଲି ଯେଉଁ ଗେହି ଚାଲିଲେ ଏମିତି ବହୁତ ସମୟ ଗେହିଲା ପରେ ତାପରେ ଭାଉଜଙ୍କୁ ମୁଁ କହିଲି ଭାଉଜ ତମେ ପୁରା ଡଗି ପୋଜରେ ନଇଁଯାଅ। ଭାଉଜ ଡଗି ପୋଜରେ ଆଣ୍ଠେଇ ପଡ଼ିଲେ। ମୁଁ ପଛପଟେ ଠିଆ ହେଇ ଭାଉଜଙ୍କ ବିହାରେ ବାଣ୍ଡ ପୁରେଇ ପୁରା କୁକୁର ଷ୍ଟାଇଲରେ କଲି। ଭାଉଜଙ୍କୁ ଭାରି ମଜା ଲାଗୁଥାଏ। ଭାଉଜ କହୁଥାନ୍ତି ପୁରା ମୋର ବିନ୍ଧରେ ବାଜୁଛି, ତମେ ଆହୁରି ଜୋରରେ ବାଡ଼ାଅ, ଆହୁରି ଜୋରରେ ବାଡ଼ାଅ। ମୋ ଭାଉଜଙ୍କ ବିନ୍ଧରେ ବାଣ୍ଡ ଅଗଟା ପୁରା ଢାଇ ଢାଇ ହେଇ ବାଜୁଥାଏ। ଭାଉଜଙ୍କୁ ମଜା ଲାଗୁଥାଏ। ମୁଁ ଭାଉଜଙ୍କୁ ଏମିତି କିଛି ସମୟ କଲି। ତାପରେ ଭାଉଜ କହିଲେ ମୋ ପାଟିରେ ଟିକେ ବାଣ୍ଡ ପୁରାଅ। ମୁଁ ତାଙ୍କ ବିହାରୁ ବାଣ୍ଡ କାଢ଼ି ତାଙ୍କ ପାଟିରେ ପୁରା ଗେହି ଚାଲିଲି। ପାଟିରେ ଗେହିଲା ପରେ ବହୁତ ସମୟ ଭାଉଜଙ୍କୁ ମୁଁ କହିଲି ଭାଉଜ ମୁଁ ତମ ବିହାକୁ ଟିକେ ଚାଟିବି। ତାପରେ ଭାଉଜ କହିଲେ ହଉ ଚାଟ। ଏମିତି ମୁଁ ଆସି ଭାଉଜଙ୍କ ବିହାକୁ ପୁରା ଆଇସ୍କ୍ରିମ୍ ପରି ପୁରା ଚାଟିବାକୁ ଲାଗିଲେ। ଭାଉଜ ପୁରା ଚିଲଉଥାନ୍ତି ଉଃ ଆ ଉଃ ମଜା ଲାଗୁଛି, ଆହୁରି ଜୋରରେ ଚାଟ, ଆହୁରି ଜୋରରେ ଚାଟ। ମୁଁ ଭାଉଜଙ୍କ ବିହାକୁ ପୁରା ଚାଟିବାରେ ଲାଗିଲି। ଏମିତି ଚାଟି ପୁଣି ତାପରେ ଭାଉଜଙ୍କ ବିହାରେ ବାଣ୍ଡ ପୁରେଇ ପୁରା କଚ୍ କଚ୍ କରି ଗେହି ଚାଲିଲି। ମୋର ସେତେବେଳକୁ ବାଣ୍ଡରୁ ପୁରା ବୀଜ ମୁହାଁମୁହିଁ ହେଇଗଲାଣି। ମୁଁ ଭାଉଜଙ୍କ ବିହାରେ ପୁରା ପିଚ୍ କରି ପିଚକାରୀ ମାରିଲା ଟାଇପ୍ର ମୋ ବୀଜକୁ ପୁରା ଛାଡ଼ିଦେଲି। ଭାଉଜ ସେତେବେଳକୁ ହାଲିଆ, ମୁଁ ବି ହାଲିଆ। ଭାଉଜଙ୍କର ମୋର ପୁରା ତାଙ୍କ ବିହାରେ ବାଣ୍ଡ ପୁରେଇ କଚ୍ କଚ୍ କରି ମାଲ୍ ଛାଡ଼ି ଦେଇଥିଲି ଭାଉଜଙ୍କ ଉପରେ। ମୁଁ ଶୋଇ ପଡ଼ିଲି। ଭାଉଜ ତାପରେ ଯେତେବେଳେ ଘିହାଁ ଖାଇବାକୁ ଇଚ୍ଛା ହୁଏ ମୋ ମୁନିଆ ବଡ଼ ବାଣ୍ଡରୁ ଘିହାଁ ଖାଇବାକୁ ଯେତେବେଳେ ତାଙ୍କର ଇଚ୍ଛା ହୁଏ ସେ ମୋ ଫୋନ୍ ନମ୍ବର ସେଇଦିନ ରଖି ଭାଇ ଆସିବା ପର୍ଯ୍ୟନ୍ତ ମୋତେ ଗେହିବାକୁ ଡେଲି ଡାକନ୍ତି। ମୁଁ ଭାଉଜଙ୍କୁ ଯାଏ ଗେହିକି ଆସେ।